ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା କୁନ୍ଦୁଗାଁ ପଞ୍ଚାୟତର ଭାଗମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାର ନୋଟିସ୍ ଦେଲା ପରେ ଭଙ୍ଗାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ କମ୍ ଅଧ୍ୟୟନ କରନ୍ତି ସେ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉକ୍ତ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିବାକୁ ନୋଟିସ୍ ଦିଆଯାଇଥିଲା। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବେ, କିନ୍ତୁ ଯିବା ବାଟରେ ଜଙ୍ଗଲ ରାସ୍ତା ଥିବାରୁ ବନ୍ୟଜନ୍ତୁଙ୍କ ଭୟରେ ପିଲାମାନଙ୍କୁ ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ବିରୋଧ କରିଛନ୍ତି। ତେବେ ଏନେଇ ଗ୍ରାମରେ ଥିବା ସ୍କୁଲକୁ ବନ୍ଦ ନ କରିବାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏନେଇ ଆଠମଲ୍ଲିକ ଉପଜିଲ୍ଲାପାଳ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଜେଫ୍ଓ ନ୍ୟୁଜ୍।